ନିରାମୟରେ ବିତରଣ କରାଯାଉଥିବା ଔଷଧ ବୋତଲରୁ ବାହାରିଲା ସାପ ସଦୃଶ୍ୟ ଦ୍ରବ୍ୟ। ଏହିପରି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ବାରିପଦା ପିଆରଏମ୍ ହସ୍ପିଟାଲରେ। ସରକାରଙ୍କ ପକ୍ଷରୁ ବିତରଣ କରାଯାଉଥିବା ନିରାମୟରେ ରୋଗୀଙ୍କୁ ଦିଆଯାଉଛି ବିଷାକ୍ତ ଔଷଧ ଏବଂ ଔଷଧ ସେବନ ପରେ ଜୀବନ ହାରିବାର ଭୟ ରହିଛି। ଶିଶୁଙ୍କ ଔଷଧ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଦ୍ରବ୍ୟ ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ନିବାସୀ ଶେଖ୍ ଶ୍ରୀ ରାଜୁ ନିଜ 3 ବର୍ଷର ପୁଅର ଦେହ ଖରାପ ଥିବାରୁ ରବିବାର ସକାଳେ ପିଆରଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଡାକ୍ତର ଶିଶୁଙ୍କୁ ଦେଖିବା ପରେ ମେଡିସିନ୍ ପ୍ରେସ୍କ୍ରିପ୍ସନ୍ ଲେଖିଥିଲେ। ଶେଖ୍ ନିରାମୟରୁ ମେଡିସିନ୍ ଆଣି ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ସାପ ସଦୃଶ୍ୟ ଦ୍ରବ୍ୟ ସେ ମେଡିସିନ୍ରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନି ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖାଇଥିଲେ ଶେଖ୍। ହେଲେ ଡାକ୍ତରବାବୁ ଏହା ଦେଖିସାରିବା ପରେ ସଙ୍ଗେ ସଙ୍ଗେ ସେହି ମେଡିସିନ୍କୁ ଫିଙ୍ଗି ଦେବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ନିରାମୟରେ ଏନେଇ ଅଭିଯୋଗ କରିବା ପରେ ସେମାନେ କହିଛନ୍ତି, ଆମେ କ'ଣ କରିବୁ, ତୁମେ କମ୍ପାନୀକୁ କମ୍ପ୍ଲେନ୍ କର, ଯାହା ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହା ଆମେ କେବଳ ଦେଉଛୁ। ଏହାପରେ ସେ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିବାରେ ବିଫଳ ହେବା ପରେ ଶେଷରେ ବାଧ୍ୟ ହୋଇ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିନା ମୂଲ୍ୟରେ ରାଜ୍ୟ ସରକାର ଔଷଧ ବିତରଣ କରୁଥିବା କମ୍ପାନୀ କିଭଳି ଭାବରେ ରୋଗୀଙ୍କ ଜୀବନ ସହ ଖେଳୁଛି ତାହା ଉପରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଭାଲୁ ଖେଳୁଛି ଫୁଟବଲ କଥାଟି ଶୁଣିଲେ ଟିକେ ଅଜବ ଲାଗୁଛି, ମାତ୍ର ଏହା ସତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିକା ଅଞ୍ଚଳରେ ଥିବା ଜଙ୍ଗଲରେ ଭାଲୁର ଫୁଟବଲ ଖେଳ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମୋବାଇଲ ଠାରୁ ମୋବାଇଲ ଘୁରି ବୁଲୁଛି। ଭାଲୁର ଏପରି ଖେଳକୁ ଦେଖି ପ୍ରଥମେ ସ୍ଥାନୀୟ ବାସିନ୍ଦା ଆନନ୍ଦିତ ହେବା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଆନନ୍ଦିତ ହେଉଛନ୍ତି ଲୋକେ। ବର୍ତ୍ତମାନ ପରିସ୍ଥିତିରେ ଖାଦ୍ୟ ନ ମିଳିବାରୁ ଭାଲୁ ଗାଁ ମୁହାଁ ହେଉଛନ୍ତି। ସେପ୍ଟେମ୍ବର ବର୍ଷାରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର 24 ଘଣ୍ଟାରେ 195 ମିଲିମିଟର ବୃଷ୍ଟିପାତ। ଗତକାଲି ସକାଳ 8:30 ଆଜି ପାହାନ୍ତିଆ 4:30 ମଧ୍ୟରେ 195 ମିଲିମିଟର ବର୍ଷା ହୋଇଥିବାରୁ ଭୁବନେଶ୍ୱର ତା'ର ସର୍ବକାଳୀନ ସେପ୍ଟେମ୍ବର ବର୍ଷା ରେକର୍ଡ ଭାଙ୍ଗିବା ସହ ନୂତନ ରେକର୍ଡ ସୃଷ୍ଟି କରିଥିବା କଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାରୁ ପ୍ରାପ୍ତ ତଥ୍ୟରୁ ଜଣାପଡ଼ିଛି। 1958 ସେପ୍ଟେମ୍ବର 9 ତାରିଖରେ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ 163 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ତାପରେ ରାଜ୍ୟ ରାଜଧାନୀରେ ଦିନକରେ ଏତେ ପରିମାଣର ବୃଷ୍ଟିପାତ ହୋଇଥିବାର ରେକର୍ଡ ନାହିଁ। ଉଲ୍ଲେଖଯୋଗ୍ୟ, ରବିବାର ସକାଳୁ ରାତି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନର୍ଗଳ ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଉଠା ଦୋକାନଠାରୁ ଆରମ୍ଭ କରି ନାମିଦାମୀ ଶୋରୁମ୍ଗୁଡ଼ିକ ମଧ୍ୟ ବର୍ଷା ପାଣି ଘେରରେ ରହିଛି। ବର୍ଷା ପାଣି ସ୍ରୋତରେ ବାଇକ୍ ଓ କାର୍ ଭଳି ଯାନଗୁଡ଼ିକ ଭାସିବା ସହ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ଏକ ପରିବା ମାର୍କେଟରେ ଭୁଶୁଡ଼ି ପଡ଼ିଛି 4 ମହଲା କୋଠା। ଏହି ଅଘଟଣରେ ଅନେକ ଲୋକ ଭଙ୍ଗା କୋଠା ତଳେ ଦବି ରହିଥିବାର ଆଶଙ୍କା କରାଯାଉଛି। ଉତ୍ତର ଦିଲ୍ଲୀ ସ୍ଥିତ ପରିବା ମଣ୍ଡିରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ସୂଚନା ମୁତାବକ ଆଜି ସକାଳୁ ପରିବା ମାର୍କେଟରେ ଥିବା ଏକ 4 ମହଲା କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ପରିବା ମଣ୍ଡିରେ ଏକାଧିକ ଲୋକ ଉପସ୍ଥିତ ଥିଲେ। ଘଟଣା ପରେ ଆଖପାଖ ଅଞ୍ଚଳରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ପୁଲିସ କହିବା ମୁତାବକ ଭଗ୍ନାଶେଷ ତଳୁ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଇଥିବା ବେଳେ ଆହୁରି ଅନେକ ଲୋକ ଦବି ରହିଥିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି 69 ବର୍ଷୀୟ ବିଜେପି ନେତା ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରରେ ଆୟୋଜନ ହୋଇଥିବା ଏହି ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବା ସହ ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଶପଥ ଗ୍ରହଣ କରାଇଛନ୍ତି। ଭୂପେନ୍ଦ୍ର ପଟେଲଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ପ୍ରମୋଦ ସାୱନ୍ତ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ରାଜ୍ୟପାଳ ଟ୍ୱିଟ୍ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନବନିଯୁକ୍ତ ନେତା ଭୂପେନ୍ଦ୍ର ଭାଇ ପଟେଲ ତାଙ୍କ ନେତୃତ୍ୱରେ ନୂତନ ସରକାର ଗଠନ କରିବା ଲାଗି ରାଜଭବନରେ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ତାଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇ 2021 ସେପ୍ଟେମ୍ବର 13 ତାରିଖ ଅପରାହ୍ନ 2:20 ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ତାଙ୍କୁ ଆମନ୍ତ୍ରଣ କରାଯାଇଛି। ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ଲଗାଣ ବର୍ଷା ସତ୍ତ୍ୱେ କଟକ ବାଦାମବାଡ଼ିଠାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ସହର ବିଭିନ୍ନ ଅଞ୍ଚଳ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସହରରେ ଏହି ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ପାର୍ବଣରେ 4 ଫୁଟିଆ ମୂର୍ତ୍ତି ଉଚ୍ଚତା ରଖିବା ପାଇଁ ସରକାର ନେଇଥିବା ନିଷ୍ପତ୍ତି ଉପରେ କଟକରେ ବିରୋଧ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ଆଜି କଟକ ନଗର ବିଜେପି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୌଣସି ଦଳ ସହ ମେଣ୍ଟ ନକରି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ କଂଗ୍ରେସ ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ରବିବାର ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ୍ କହିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିମନ୍ତେ
କୌଣସି ନିଷ୍ପତ୍ତି ହୋଇନଥିଲେ ବି ଉତ୍ତରପ୍ରଦେଶ ବିଧାନସଭାର 403 ଯାକ ଆସନରେ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରାଇବ। କୌଣସି ରାଜନୈତିକ ଦଳ ସହ କଂଗ୍ରେସ ମେଣ୍ଟ କରିବ ନାହିଁ। ଦୃଢ଼ ବିଶ୍ୱାସର ସହ ଆମେ ନିର୍ବାଚନ ଲଢ଼ିବୁ। ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ବନ୍ଧରେ ଅବଗତ ହେବା ଲାଗି ଦଳୀୟ କର୍ମୀମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବେ। ଲଗାଣ ବର୍ଷାରେ ରୋପିଓ ନଗରୀ କଟକର ଅବସ୍ଥା ଶୋଚନୀୟ। ନିଗମ ଆଦିବାସୀମାନଙ୍କ ଘରେ ପାଣି, ରାସ୍ତାରେ ପାଣି, ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କଟକ ମହାନଗର ନିଗମ ଲୋକେ। ନଳନର୍ଦ୍ଦମା ସଫା ହେଉଛି ନା ନାହିଁ ତର୍ଜମା କରିବାକୁ ସମୟ ନାହିଁ, ଏହାର ପରିମାଣ ସହରବାସୀ ଭୋଗ କରୁଛନ୍ତି। ଜାଇକା ଲାଗି ରାସ୍ତାଘାଟ, ସ୍ୱାସ୍ଥ୍ୟ ବିଭାଗ ଲାଗି ନାଳନର୍ଦ୍ଦମା, ଏକଥା ବୁଝିବାକୁ ବା ଦେଖିବାକୁ ସରଜମିନ ତଦନ୍ତ କରିବାକୁ ପ୍ରଶାସନ ପାଖରେ ସମୟ ନାହିଁ। ସେଥିପାଇଁ କଟକବାସୀ ଜାଗ୍ରତ ହୁଅ, ଏକାଠି ହୁଅ ବୋଲି ସ୍ଥାନୀୟ ଲୋକେ ଆହ୍ୱାନ ଦେଇଛନ୍ତି। ଆଜି ଯୁକ୍ତ ଦୁଇ ପ୍ରଥମ କଟଅଫ୍ ମାର୍କ ପ୍ରକାଶ ପାଇଛି। www.samsodisha.gov.in ପୋର୍ଟାଲରେ ତାଲିକା ଉପଲବ୍ଧ ହେଉଛି। ଅଗଷ୍ଟ 12 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପରେ 14-21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ 27 ତାରିଖରେ ବାହାରିବା ପରେ 29-1 ଅକ୍ଟୋବର ମଧ୍ୟରେ ନାମଲେଖା ହେବ। ଏହି 2ଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ 4 ତାରିଖରେ ତାଲିକା, 5 ତାରିଖ ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ 7 ତାରିଖରେ ନାମଲେଖା ହେବ। ତେବେ ଏଥିରେ ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,61,612 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଆଲିପୁରଠାରେ ବିଜେଡି ପକ୍ଷରୁ ପଞ୍ଚାୟତ ନିର୍ବାଚନୀ ବିଗୁଲ ପଚାଇ ଦେଇଛନ୍ତି। ସରପଞ୍ଚ ମନୋଜ ନାହାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର 50ରୁ ଉର୍ଦ୍ଧ ବିଭିନ୍ନ ଦଳ ଆଗଧାଡ଼ିରେ ବିଜେଡିରେ ସାମିଲ ହୋଇଛନ୍ତି। ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଆଲିପୁର ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ ଗ୍ରାମ ପରିକ୍ରମା କରି ଦଳୀୟ ସଭାରେ ଯୋଗ ଦେଇଥିଲେ। ନବୀନଙ୍କ ବହୁମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଗ୍ରାମ ଓ ଅଞ୍ଚଳ ବିକାଶ ପାଇଁ ନବୀନଙ୍କ ବିକଳ୍ପ ନାହିଁ ବୋଲି ବିଧାୟିକା କହିବା ସହ ମୁଖ୍ୟମନ୍ତ୍ରୀ ହାତମୁଠା ଟାଣ କରିବାକୁ କହିଥିଲେ। ଆଗାମୀ ନିର୍ବାଚନରେ ତାଙ୍କର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାମୁଆ ନେତା ଉପସ୍ଥିତ ଥିଲେ।